ଆରେ ଯାହା ମାଗଣାରେ ପାଉ ସହରେ ସେଇଟା କିଣିକରି ଖାଉ। ଗାଁର ସକାଳ ଆରମ୍ଭ ପୂଜାବିଧି ସାରି ଖାଇ ପିଇ ପୁଣି ଯିଏ ଯାହା କାମରେ ବାହାରି ସଞ୍ଜରେ ଆସି ପୁଣି ସଞ୍ଜ ଦୀପ ଦେଇ ଖାଇ ପିଇ ଯାଇ ଭାଗବତ ଶୁଣାଇ। ସହର ସକାଳୁ ପୁଣି ବେଡ୍ ଟିଠି ନେଇ ମର୍ଣ୍ଣିଂ ୱାର୍କ ଯାଇ ପୁଣି ମୋବାଇଲ ଧରି। ଗାଁରେ ରହିବାକୁ ଚାହାନ୍ତିନି କେହି, ସହରରେ ରହିବାକୁ ପସନ୍ଦ କରନ୍ତି ଆଜିକାଲି। ଆପଣମାନେ କ'ଣ କୁହନ୍ତି ଏ ଶାଗକୁ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଆମ ଗାଁରେ ୟାକୁ କୁହନ୍ତି କଣ୍ଟା ଶାଗ। ମାନେ କଣ୍ଟା ଗଛରେ ହୁଏ ବୋଲି ୟାକୁ କୁହନ୍ତି କଣ୍ଟା ଶାଗ। ଖାଲି କଣ୍ଟା ଶାଗ ବି ଭାଜନ୍ତି, ନହେଲେ ଏମିତି ତେନ୍ତୁଳି ଦେଇକି ଚାରୁ କରନ୍ତି, ନହେଲେ ଯେଉଁ ଆପଣ ଖସଡ଼ା ଶାଗ କହୁନାହାନ୍ତି ସେଇଟା ହେଉଛି ଆମ ଗାଁରେ କୁହନ୍ତି ଖଡ଼ା ଶାଗ। ଆଉ ଯେଉଁ ଲେଉଟିଆ ଶାଗ କହନ୍ତି ସେଇଟା ହେଉଛି ଆମ ଗାଁରେ କୁହନ୍ତି ଭାଜି ଶାଗ। ଏସବୁ ମିଶେଇକି ବି ମିକ୍ସ କରିକି ଭାଜିଲେ ବି ବହୁତ ଭଲ ଲାଗେ। ଏଇଟା ହେଉଛି ଆମ ଗାଁ